ବନେଇ ରଖିଛି ଦେବୁ ତେବେ ଖାଲି ପେପର୍ ମାରିଦେବା, ପେପର୍ ମାରିଲା ସୁନ୍ଦର ଦେଖାଯିବ। ଚାଲ ଆମେ ଷ୍ଟାର୍ଟ କରିଦେବା, ଯାହା ଟାଇମ୍ କରୁଛି ଗୋଟେ ହେଇଗଲାଣି। ମୋତେ ସମସ୍ତେ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣଙ୍କ ଆମ ସୁବଲ କିଙ୍ଗ ଚ୍ୟାନେଲ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲ ଏଥିପାଇଁ ଆଶା କରୁଛି। ତ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହାପି କାର୍ତ୍ତିକ ପୂର୍ଣ୍ଣିମା, ଯାହାକି ଆଜି ତ ବହୁତ ବଡ଼ ଦିନ। ଆଉ ତ ସମସ୍ତେ ତ ଏତେବେଳକୁ ମାନେ ହେଲାଣି ସାଢ଼େ ସାଢ଼େ ପାଞ୍ଚଟା, ଗାଁମାନଙ୍କ ସବୁ ଡଙ୍ଗା ଛାଡ଼ିକି ପଳେଇ ଆସିଲେଣି, ଯାହାକି ଆମର ଏଠି ମାନେ ସୁବିଧା ତ ଏତେ ନାହିଁ। ତ ସେଥିପାଇଁ ସକାଳୁ ଆମକୁ ଯିବାକୁ ହେବ, ଯାହାକି ଆମେ 6ଟା ବେଳକୁ ବାହାରିବୁ ଏଇନା। ଆଉ ତ ଚାଲ ଦେଖିବା କ'ଣ କ'ଣ ହେଉଛି ଆଗକୁ, ଆଉ କେମିତି କ'ଣ କେଉଁଠି ଡଙ୍ଗା ଛାଡ଼ୁଛୁ କ'ଣ ତ ଜଣା ନାହିଁ କିଛି। ଆଉ ଦେଖିବା କ'ଣ ହେଉଛି, ଚାଲ ଯିବା। ତ ଦେଖିପାରେ ଯାହାକି କାର୍ତ୍ତିକ ପୂର୍ଣ୍ଣିମା ତ ଆଜି ଶେଷ, ଆଜି ତ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ମମିଙ୍କର ପୂଜା ଶେଷ, ମାସଯାକ ପୂଜା କରିଥିଲେ ସବୁ ସକାଳୁ ସକାଳୁ ମୁଣ୍ଡ ଧୋଇକି। ତ ଆମେ ଏଠି ବଗ ବଗୁଲି କରୁଛୁ, ସହଜ କି ଆମର ଜାଗା ନାହିଁ ଏଠି ମାନେ ଫୁଲ କି ଇଏ କରିବାକୁ। ସେଥିପାଇଁ ତ ଦେଖିବେ କାର୍ତ୍ତିକ ପୂର୍ଣ୍ଣିମା ଆଗରୁ ଏଗୁଡ଼ା ସବୁ କଲର୍ ହେଇଯାଇଥିଲା, ଆଉ ସେଥିପାଇଁ ସକାଳୁ ସକାଳୁ ଗାଧୋଇକି ଠିକ୍ନା ଦୁଇଟା କରିଦେଉଛନ୍ତି ଫୁଲ। ଏଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରା କରୁଛନ୍ତି, ଆଉ ଏଠି ବଗ ବଗୁଲି ଗୋଟେ ଫୁଲ ଆଉ। ସେନେ ଆସିବନି ତୁ ବକ ବକ ହବ ମା, କେତେ ଦିନରେ ପୂଜା ହବ, କେତେ ଦିନରେ ପୂଜା ହବ, ମାସିକ ହବ। ତମେ ଜାଣିଲ, ତମେ କଣ ଜାଣିବ, ତମେ କେତେ ଦିନରେ ଲୋକ କହିବ। କାର୍ତ୍ତିକ ପୂର୍ଣ୍ଣିମା ବହୁତ ବଡ଼ ଦିନ, ସମସ୍ତଙ୍କୁ ଆଶୀର୍ବାଦ କରାଇ ସମସ୍ତେ ଭଲ ଭଲ ଖୁସିରେ ଖୁସିରେ ଏନ୍ଜୟ କରନ୍ତୁ। ଚାଲ ଯାଇକି ଭୋଗ ତ ଲଗେଇଥିଲି, ଅଙ୍ଗୁର ପିଜୁଳି ଆଉ କୋଳି। ଚାଲ ପୂଜା ସରିଗଲା, ଏବେ ଯିବା। ପୂଜା ତ ସରିଗଲାଣି, ଯାଇକି ମୁଣ୍ଡ ମାରିକି ଆଉ ପୂଜା ଘର ଲଗେଇ ସାରିଲେଣି, ସମସ୍ତ ଜଷ୍ଟ ପୂଜା କରିକି ଗଲେ କ'ଣ ଫଟା ନ କ'ଣ ହେଇଛି ନା ଘର ଡଙ୍ଗା କହନ୍ତି ଭଲ ଲୋକ ମୁଁ କରିଥିଲି କ'ଣ ସାମସନ୍ କଲର୍ ପାଇଁ ଏଇଟା କରନ୍ତି, କଲର୍ ଦେଖାଉଛି ମୁଁ କରିଥିଲି ଏଇଟା ଆଉ କଲର୍ କିଏ କହୁଛ ମା ବହୁତ ବଢିଆ କରିଦେଇଛୁ, ବଢିଆ ଅଛି, ଗୁଡ୍ ଗୁଡ୍ ଗର୍ଲ। ଯାହାକି ଡଙ୍ଗା ଛାଡ଼ିବାକୁ ତ ପାଣି କେଉଁଠି ସୁବିଧା ନାହିଁ, ଆଉ ରାତିରେ ବି କେଉଁଠି ଯାଇ ହେବନି, ହେଲେ ବି ସାଢ଼େ ପାଞ୍ଚଟା ପରେ ହେଲାଣି, 6ଟା ହେଇଗଲାଣି। ତ ଚାଲ ଯିବା ଛାଡ଼ିକି ଆସିବା, କ'ଣ କରିବା, ଯେଉଁ ଦେଶରେ ଜୟ ରହିବ ସେ ଫଳ ଖାଇବାକୁ ପଡ଼ିବ। ଦୌଡ଼ି ପେଚି ପେଚି କଣ୍ଢେଇ ରଖିକି ଦୌଡ଼ି ପଳେଇବ, ଚାଲିପାରୁନି ବଳ କମ, ଖାଲି ହାଲକା ଦେଖୁଛି।
روك بابا كاو لو تيري سندر دي لكن تي عايزة لو دقة تاري ولي نالي نالي بندي كنت دي دي انو نو يالي سمسته كنت دي كنت دي سامي سلولي او بيتو ورنكي سيطا اغوڑا گاڑي دي جي دي جانجا انا سمسته اي گاڑي دي چل لجبا ايتا قلون دستان گوگي تا بغور بجبا گانش مندجي باري آه گانش مندجي جاتا ماسو
ଖଣ୍ଡେ ଆମର ପାଞ୍ଚଟାରୁ ଉଠି ପଡ଼ି ସେଇଟା ନାଟକ କରୁଛୁ ଆସିକି ଇଟିଲି ବେଳେ ଆଗ ଖାଇଦେଲା କଥା ଶୋଇ ତାଙ୍କର ସ୍କୁଲ ଛୁଟି ଅଛି ଆସିଲେ ନା ମନ୍ଦିର ନାସ୍ତା କରୁଛନ୍ତି ତାର ଗୋଟେ ରେଣ୍ଟି ତମେ ଆସ ଶୋଇବ ସେ ନ ଖାଇକି ଏତେ ଶୋଇବେ ଗୋଟେ ରେଣ୍ଟି ତମେ ଆସ ମୁଁ ଶୋଇବି ତମେ ଆସ ଶୋଇବ ସେଇଟା ଗୋଡ଼ରୁ ଲାଗିଥାଉ ମୁଁ ଏଠି ଅଳିତା ଲଗା ଚାଲିଛି ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ସ୍ପେଶିଆଲ ଅଳତା ଇଏ ଗୋଟେ ଗୋଟେ ମଣିଷ ଦେଖିବା କୁନି ସୁନ୍ଦର ସୁନ୍ଦର ପାଦ ସେଥିରେ ପୁଣି ଡ୍ରେସ୍ ଏଇଟା ନାଇଟି ଗୁରାକ ଜାଣିନୁ ଗୁଞ୍ଜି ସମସ୍ତେ ଲଗେଇ ଦେଇଛନ୍ତି ବହୁତ ଦିନ ପରେ ଫାଳ ଛାଡ଼ି ଯାଇଛି ରିଙ୍କି ମ୍ୟାଡ଼ମ୍ ଏଇ ବୋପା ସେ କ'ଣ ଚକୁଳି ପିଟା ଗଲାଣି ଗୋଡ଼ରେ କାବରା କାବରା ଭଳିଆ ଚକୁଳି ପିଟା ଗଲା ବାପା ଆମେ ତ ଖାଇପାରିଛନ୍ତି ଯାହାକି ମମି ଆଜି ଅରୁଆ ଖାଉଛନ୍ତି ଆଉ ସାଙ୍ଗ ହେଇ ଖାଇବାକୁ ହବନି କାହିଁକି ଆମ ପିଲା ପାଇଁ କାହିଁକି ହଉଛନ୍ତି ତ ମମି ଆମର ଖାଉଛନ୍ତି ଆମେ ଖାଇସାରିଲେ ଆମେ ଖାଇବୁ ଅରୁଆ ଭାତ ମାଛ ଯାକ ତୁଳସୀ ପୂଜା କରିଥିଲା ଆଜି ପୂର୍ଣ୍ଣିମାରେ ଅରୁଆ ଖାଉଛନ୍ତି ସେଥିରେ ସ୍ପେଶାଲ ଅଣପାଣି କାନ୍ଧିଆ ଟମାଟୋ କାକୁଡ଼ି ଯାହାକି ଦେଶୀ ଅଣପାଣି ଅରୁଆ ଭାତ ଭଜା ଡାଲମା ବୋପା ମା ହ୍ୟାଲୋ ଜଣଙ୍କ ନାଞ୍ଜ ଓହଳିଛି ପଛ ପଡ଼େ ଜଣେ ନାଞ୍ଜ ଓହଳି ହୋଇଛି ଷାଠିଏଟା ଗାମୁଛା ନେଇଯିବୁ ସେ ଦଶ ଥର କଣ୍ଢେଇ କହିଲେଣି ସେ ଶୁଣୁନି ତାକୁ ଦେଇଛି ଧରିକି ବୁଲୁଛ ଅରିଦା ଲଗେଇକି ହଜ ହଜ ହେଇକି ଚୁଟି ଫାରେ ବିଲେଇ ଭଳିଆ ଓହଳେଇକି ଆଉ ଭାତ ଡାଲି ଖିଆ ହେଉଛି ଏ ବୋପା ମା ଏ ବୋପା ମା ଏ ବୋପା ମା କ'ଣ ଖାଉଛୁ ମା ଆଉ ତିନିଟା କଡ଼ ଗଲେ ଅମ୍ପାଣି ଅରୁଆ ଭାତ ଭଜା ଆପଣ ଡାଲମା ଅଛି ଅମ୍ପାଣି ଟମାଟୋ କଞ୍ଚାଲଙ୍କା ଧନିଆ ପତ୍ର ଆଳୁ ମେନ୍ ହେଉଛି କାନ୍ଧିଆ ପାଣି କଣ ନାହିଁ ଯେତେ ଅଣ ପାଣି ସରୁଛି ଲୁଣ ଅଛି ପାଣି ଅଛି ଢାଳ ତା ଏଥିରେ ଡଙ୍ଗା ବସିଲା ସହଜ ଉପାୟ ଶାଗ କତୁରି ଦେବୁ କଦଳୀ ଚକଡ଼ି ଦେବୁ ଖାଇବୁ ତୋ ପାଇଁ କଣ ଇଏ କରେ ସବୁ ତ ଅରୁଆ ଖାଦ୍ୟରେ ହଉଛି ଯେ ସହଜ ଉପାୟ ସେଟା କରିଯିବ ସାଙ୍ଗେ ତମେ ତାକୁ ଖରାପ ହଉଛି ପେଟ ଗରମ ହେଇଯାଉଛି ଦିଅ ଖରାପ ହଉଛି ଏମିତି କରି ଖାଇଲା ବେଳକୁ ଟାଇମ୍ ଲାଗୁଛି ତାକୁ ଚକଡ଼ି ଦେବୁ ସିଡ଼ି ଉପରେ ବସିକି ଚଲେଇଦେବୁ ଆମ ସହିତ ସିଡ଼ି ଉପରେ ବସିକି ଖାଏ ଶାଗୁ କଦଳୀଟା ଖାଇବା ସାଙ୍ଗରେ କାନ୍ଧିଆ ହେଲେ ବୋଲି
ଦେଖିବା ତ ବହୁତ କାମ ଅଛି ତ ସିମ୍ବ ହେଇଛି ତାର 5 କିଲୋ କଥା କିଏ ଦେଖିଲେ ଇଏ ସବୁ ସବୁ ଗଛ ହୁଏ କାଲି ହେବ ଦରକାର ସବୁ ଫୁଲ ହେଇଛି ଉଠା ଉଠି ହେବ ସଜା ହେବ ରାତିକି ଆଉ ବାହାରେ ତ ସବୁ କ'ଣ ଓଳାଓଳି ଜାଗା ସବୁ କରୁଛନ୍ତି ଚାଲ କେତେବେଳେ ଯାଉଛି ଦେଖିବା ଟମାଟୋ ଖଟା ଛଣା ରୁଟି ହେଲେ ଗଟାଟା ରଖିକି ରଖିଦେଇଛି ଟମାଟୋ କାଟି ଦେଇଛି କିନ୍ତୁ କୋବି ପକୋଡ଼ା ହେବ ଗୋଳ ହେଇକି ରଖାହେଇଛି ଚାଲ ବନେଇଦେବା ପାଣି ପିଇବୁନି ପାଣି ଆଜି ନାଇଟ୍ରେ କ'ଣ ହେଉଛି ସେମାନଙ୍କ ପାଇଁ ଦେଖିବା ଚାଲ ଷ୍ଟାର୍ଟ କରିଦେବା ତ ଦେଖିବେ ଯେ ଫଟୋ ଧନିଆ ପତ୍ର ପଡ଼ିଗଲା ବନ୍ଦ କରିଦେବା ଏକ ଛଣା ରୁଟି ଛାଣୁଛି ପକୋଡ଼ା ବି ଅଫି ଛାଣିଲାଣି ସେତେବେଳେ ଯାହା ପୂଜା ହେଉଛି ପୂଜା କରିକି ଆସିବା ଦେଢ଼ ଢାଙ୍କୁଣି ପକେଇବେ ସମୁଦ୍ର କଞ୍ଚା ଲଙ୍କା ପଞ୍ଚଫୁଟଣ ପକେଇକରି ଜିରା ସୋରିଷ ଆଉ ମେଥି କଳା ଜିରା ସୋମ୍ପ ପକୋଡ଼ା ଆଣେ ଆଉ ସେ ସ୍ୱାମୀ କତିକି ଆଉ ଦେ ତ ଛଣା ରୁଟି ସରିଲା ପକୋଡ଼ା ପକେଇବେ ଏଥର ଆଉ ପକୋଡ଼ା ଛଣା ରୁଟି ଖଟା ଇଏ ବସିକି ଦେଇକି ଗିନାରୁ ଢାଳୁଛି ତାଟିଆକୁ ତାଟିଆ ଢାଳୁଛି ଗିନାକୁ ଏମିତି କହିକି ଚଲେଇଛନ୍ତି କାମ ତାଙ୍କ ସିଏ ଏଠି ଗୋଟେ ଉପରେ ବସିକି ପଳେଇଗଲା ଆଉଛି ପକର ପକର ଯାଉଛି ଯାଉଛି ଆଉ ଇଏ ଏଠି ଗୋଟେ ଚିପ୍ସ ଖାଉଛି ତାକୁ ସେ ଲାଗିଲେ ତାକୁ ଦେଉନି ଏଇ ନାଟକ ଚାରି ଚାଁ କରୁ କେମିତି ଆମେ ଗଲୁ ରଙ୍ଗା ବସେଇଲୁ ଆଉ କେମିତି ଆସିବା ବନିଦ୍ରା ହେଇକୁ ରଙ୍ଗା ମାନେ ସବୁ କେକ୍ କଥା ଅଛି ଆଉ କ'ଣ କହିବି କାହିଁକି ହେଉଛି ଏଠି ତ ରଙ୍ଗା ସହଜକି ମିଳିବନି ଆଉ ବାହାରୁ ସେଥିପାଇଁ କଲର୍ ପଟକୁ ଆଣିବାକୁ ପଡ଼ିବ ତ ସେଥିପାଇଁ ଆମେ ରଙ୍ଗା ଘରେ ବନାଏ ସୋଲ ରଖିକି ଚାଲ ଦେଖିବା କେମିତି ବନା ହେଇଛି କ'ଣ ଆମେ କେମିତି ରଙ୍ଗା ଛାଡ଼ୁଛୁ ଚାଲ ଆଶା କରୁଛୁ ମୋ ଭିଡ଼ିଓଟି ବହୁତ ଭଲ ଲାଗେ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କମେଣ୍ଟ ସେୟାର କରିବା ସବସ୍କ୍ରାଇବ୍ କରିବା ମୋର ଭିଡ଼ିଓ ଯଦି ସେ ଭୁଲିଥିବା ଦ୍ୱାରା କ୍ଷମା ତା'ର ଜଣେ ଏତିକି ମୁଁ ଦେଖା ନେକ୍ସଟ ଟାଇମ୍ ଲଗେଇଦେ ରହୁଛି ଜଗନ୍ନାଥ ବାଏ ବାଏ।